ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ପିଲାମାନେ ଭିଡିଓଟି ବହୁତ ମଜାଦାର ଅଟେ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଉଦୟପୁର ନାମରେ ସୁନ୍ଦର ଗାଁଟିଏ ଥିଲା। ସେ ଗାଁରେ ପିଣ୍ଟୁ ନାମରେ ଗୋଟିଏ ପିଲା ରହୁଥିଲା। ସେ ପ୍ରତିଦିନ ସକାଳୁ ଉଠି ତା ସାଙ୍ଗମାନଙ୍କ ସହିତ ମିଶି ବଗିଚାରେ ପାଣି ଦିଏ। ପାଣି ଦେଇ ସାରି ସେ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଏ। ଖେଳୁ ଖେଳୁ ଗୋଟିଏ ଗଛ ମୂଳରେ ସାଙ୍ଗମାନଙ୍କ ସହିତ ବସି ପ୍ଲାନ୍ କଲେ ଯେ ଗଣେଶ ପୂଜା କରିବା ପାଇଁ। ସାଙ୍ଗମାନେ ବି ସବୁ ଏକମତ ହେଲେ। ସବୁ ମିଶି ମାର୍କେଟ ଗଲେ। ମୂର୍ତ୍ତି ତିଆରି କରିବା ବାଲା ପାଖକୁ ସେଠି କହି ସାରି ସବୁ ମିଶି ଗଣେଶଟିକୁ ସ୍ଥାପନା କରିବା ପାଇଁ ଘର ତିଆରି କଲେ। ତାପରେ ସେ ମୂର୍ତ୍ତିଟିକୁ ରଖିବା ପରେ ପୂଜାରୀ ରାତି ପୂଜା ମଧ୍ୟ କଲେ। ସବୁ ସାଙ୍ଗ ସାଥୀ ମାନଙ୍କ ସହିତ ମିଶି ଭୋଗ ଖାଇଲେ ଆଉ ବହୁତ ମଜା କଲେ। ଏମିତି ମଜା ମସ୍ତିରେ 3 ଦିନ ବିତିଗଲା। ତାପରେ ସେ ବଜେଇ ନାଚକୁ କରି ଗଣେଶ ପ୍ରଭୁଙ୍କୁ ପାଣିରେ ଭସେଇ ଦେଲେ। ତାପରେ ସେମାନେ ନିଜ ନିଜ ଘରକୁ ଚାଲିଗଲେ। ପିଲାମାନେ ଭିଡିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଜୟ ଜଗନ୍ନାଥ।